ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ସରିଲା ମ୍ୟାଟ୍ରିକ୍ ପରୀକ୍ଷା, 3ରୁ ଖାତା ଦେଖା। ଗତ 10 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା କାଲି ଶେଷ ହୋଇଛି। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ଆସନ୍ତା 3 ତାରିଖରୁ ମୋଟ 56ଟି କେନ୍ଦ୍ରରେ ଖାତା ଦେଖା ହେବ ବୋଲି ସେ ସୂଚନା ଦେଇଛନ୍ତି। ଖାତା ଦେଖା ଆରମ୍ଭ ହେବା ପୂର୍ବରୁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ଏହାପରେ 3 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଖାତା ଦେଖା ପ୍ରକ୍ରିୟା 45 ଦିନ ସମୟାବଧି ମଧ୍ୟରେ ଶେଷ ହେବ। ତେବେ ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ପରୀକ୍ଷାକୁ ଯେପରି ସୁବ୍ୟବସ୍ଥିତ ଢଙ୍ଗରେ ସୁପରିଚାଳନା କରାଗଲା, ଖାତା ଦେଖାକୁ ବି ସେପରି ତ୍ରୁଟିମୁକ୍ତ କରାଯିବା ଉପରେ ଗୁରୁତ୍ୱାରୋପ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 2, 3 ମାସ ମଧ୍ୟରେ ସମସ୍ତ ହାଇକୋର୍ଟରେ ଅନଲାଇନ୍ ଆରଟିଆଇ ପୋର୍ଟାଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶରେ ଥିବା 25ଟି ଯାକ ହାଇକୋର୍ଟରେ ରହିବ ଆରଟିଆଇ ପୋର୍ଟାଲ। ଏନେଇ ସୋମବାର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, 3 ମାସ ମଧ୍ୟରେ ସମସ୍ତ high court online RTI portal ସ୍ଥାପନ କରିବେ। ପୂର୍ବରୁ ସୁପ୍ରିମକୋର୍ଟରେ ଅନଲାଇନ୍ ପୋର୍ଟାଲ କାର୍ଯ୍ୟକ୍ଷମ କରାଯାଇଛି। ଏବେ ସମସ୍ତ ହାଇକୋର୍ଟରେ ସେଭଳି ପୋର୍ଟାଲ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ସହ ଜିଲ୍ଲା କୋର୍ଟରେ ଅନଲାଇନ୍ ଆରଟିଆଇ ପୋର୍ଟାଲ ଲାଗି ପୂର୍ବରୁ ରାଜ୍ୟ ସରକାରଙ୍କ ମତାମତ ମାଗିଥିଲେ ସୁପ୍ରିମକୋର୍ଟ। 18ଟି ରାଜ୍ୟ ଏନେଇ ସୁପ୍ରିମକୋର୍ଟରେ ମତ ରଖିଥିବା ବେଳେ ଅଳ୍ପ କେତେକ ହାଇକୋର୍ଟର ଅନଲାଇନ୍ ଆରଟିଆଇ ପୋର୍ଟାଲ ରହିଥିବା ଜଣାପଡ଼ିଛି। ଏବେ ଦିଲ୍ଲୀ, ମଧ୍ୟପ୍ରଦେଶ ଓ ଓଡ଼ିଶା ହାଇକୋର୍ଟରେ ଆରଟିଆଇ ପୋର୍ଟାଲ ରହିଥିବା ବେଳେ କର୍ଣ୍ଣାଟକ ହାଇକୋର୍ଟ ରାଜ୍ୟ ସରକାରଙ୍କ ପୋର୍ଟାଲକୁ ବ୍ୟବହାର କରୁଛନ୍ତି। ନମ୍ବର 3, କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନି, କହିଲେ ଗଣଶିକ୍ଷା ମନ୍ତ୍ରୀ। କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ସ୍ପଷ୍ଟ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ସୋମବାର ମ୍ୟାଟ୍ରିକ୍ ପରୀକ୍ଷାରେ ଶେଷ ଦିନ ଥିଲା। ପୂର୍ବରୁ ବୋର୍ଡ ଓ ମୋ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଏହା ମୁଦ୍ରଣଜନିତ ତ୍ରୁଟି ଥିଲା। ଛାତ୍ରଛାତ୍ରୀ କି ଅଭିଭାବକ ବ୍ୟସ୍ତ ହେବା ଦରକାର ନାହିଁ। ମାର୍କିଂ ସମୟରେ ପିଲାମାନଙ୍କ ସ୍ୱାର୍ଥକୁ ଦେଖାଯିବ। ସୋମବାର ସକାଳ 7:20ରେ ପୁରୀ ଜିଲ୍ଲାରେ ଯେଉଁ ପ୍ରଶ୍ନପତ୍ର ଲିକ୍ କଥା ବିରୋଧୀ କହୁଛନ୍ତି, ସେ ତଥ୍ୟ ଆମ ପାଖରେ ନାହିଁ। ଏନେଇ ବୋର୍ଡ ସଭାପତି, ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ, ପୁରୀ ଜିଲ୍ଲାପାଳଙ୍କ ସହ ମୁଁ କଥା ହୋଇଛି। କିଛି ପ୍ରଶ୍ନପତ୍ର ଲିକ୍ ହୋଇନି। ମୋତେ ଲାଗୁଛି, ପ୍ରଶ୍ନ କାଳରେ କିଛି ପ୍ରଶ୍ନକୁ ବିରୋଧୀ ସାମ୍ନା ନ କରିବାକୁ ଏପରି କରିଛନ୍ତି, ଯାହା ତାଙ୍କ ଆବଶ୍ୟକତା ଥିବ। ଲିକ୍ ନେଇ ସାମାନ୍ୟତମ ସତ୍ୟତା ନାହିଁ। ସେ କ'ଣ ଦେଖାଉଛନ୍ତି, ସେ ନେଇ କିଛି ତଥ୍ୟ ନାହିଁ। ନମ୍ବର 4, ଓଆରଓପି ଉପରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଉପରେ ସୁପ୍ରିମକୋର୍ଟ ସୋମବାର କେନ୍ଦ୍ର ସରକାରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବନ୍ଦ ଲଫାଫାରେ ଦିଆଯାଇଥିବା ରିପୋର୍ଟ ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରି ପୂର୍ବତନ ସୈନିକଙ୍କୁ ବକେୟା ପେନ୍ସନ୍ ପୈଠ କରିବାର ନୂଆ ଫର୍ମୁଲା ଦେଇଛନ୍ତି। ପେନ୍ସନର୍ସଙ୍କ ସମସ୍ତ ବକେୟାକୁ 2024 ଫେବୃଆରୀ ସୁଦ୍ଧା ପୈଠ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରକୁ 2023 ଏପ୍ରିଲ 30 ସୁଦ୍ଧା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନା ଅଧୀନରେ ଯୋଗ୍ୟ ପେନ୍ସନର୍ସ ଏବଂ ସଶସ୍ତ୍ର ବଳର ବୀରତା ପୁରସ୍କାର ବିଜେତାଙ୍କୁ ବକେୟା ରାଶି ପୈଠ କରିବା ପାଇଁ କୁହାଯାଇଛି। ଏହା ସହ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2023 ଜୁନ୍ 30 ସୁଦ୍ଧା 70 ବର୍ଷ ବୟସରୁ ଅଧିକ ଯୋଗ୍ୟ ପେନ୍ସନର୍ସଙ୍କୁ ବକେୟା ଦିଆଯିବା ଦରକାର। ଅନ୍ୟ ପେନ୍ସନର୍ସଙ୍କୁ 2023 ଅଗଷ୍ଟ 30, ନଭେମ୍ବର 30 ଏବଂ 2024 ଫେବୃଆରୀ 28 ସୁଦ୍ଧା ସମାନ କିସ୍ତିରେ କିମ୍ବା ଏହା ପୂର୍ବରୁ ବକେୟା ରାଶି ପୈଠ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ସୂଚନା, ପଶ୍ଚିମ ଝଡ଼ ପ୍ରଭାବ, ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପଶ୍ଚିମ ଝଡ଼ର ପ୍ରଭାବରେ ରାଜ୍ୟରେ ଆଜି ବି ବିଭିନ୍ନ ସ୍ଥାନରେ ବିଜୁଳି, ଘଡ଼ଘଡ଼ି, ପବନ ସାଙ୍ଗକୁ କିଛି ସ୍ଥାନରେ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ମା ଭାଗବତୀ, ମା ମଙ୍ଗଳା ଓ ମା ଉଗ୍ରତାରାଙ୍କ ପୀଠର ମାଷ୍ଟର ପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ। କାଲି ରାଜ୍ୟର ତିନୋଟି ପ୍ରମୁଖ ଶକ୍ତିପୀଠ କାକଟପୁରର ମା ମଙ୍ଗଳା, ଭୂଷଣପୁରର ମା ଉଗ୍ରତାରା ଓ ବାଣପୁରର ମା ଭାଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳ ଓ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମ ଉପରେ ବିକାଶ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ନମ୍ବର 7, 75 ବିଲିୟନ ଡଲାର ଘୋଷଣା କଲା ଜାପାନ, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନକୁ କାଉଣ୍ଟର। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅବାଧ ଏବଂ ମୁକ୍ତ ବାଣିଜ୍ୟ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ବଡ଼ ଯୋଜନା ଘୋଷଣା କରିଛନ୍ତି। ଉଦ୍ୟୋଗଠୁ ନେଇ ବିପର୍ଯ୍ୟୟ ପରିଚାଳନା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ବଡ଼ ଆର୍ଥିକ ସାହାଯ୍ୟ ରୂପେ 75 ବିଲିୟନ ଡଲାର ଦେବାକୁ ଘୋଷଣା କରିଛନ୍ତି କିଶିଦା। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଚୀନର ବଢ଼ୁଥିବା ପ୍ରାଦୁର୍ଭାବକୁ ରୋକିବା ପାଇଁ ଜାପାନ ଭାରତ ସହ ମିଶି ବଡ଼ ଯୋଜନା କରିଛି। ଆଉ ନୂଆଦିଲ୍ଲୀରେ କାଲି ଏହାର ଘୋଷଣା କରାଯାଇଛି। ଜାପାନ ପ୍ରଧାନମନ୍ତ୍ରୀ କିଶିଦା କହିଛନ୍ତି, ନୂତନ ମୁକ୍ତ ଏବଂ ଅବାଧ ଭାରତ। ଭାରତ ପ୍ରଶାନ୍ତ ମହାସାଗରୀୟ ଯୋଜନାର ଚାରୋଟି ସ୍ତମ୍ଭ ରହିଛି। ତାହା ହେଉଛି ଶାନ୍ତି ସହାବସ୍ଥାନ ବଜାୟ ରଖିବା, ଭାରତ ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କ ସହ ମିଶି ନୂତନ ବୈଶ୍ୱିକ ପ୍ରସଙ୍ଗର ମୁକାବିଲା, ବିଭିନ୍ନ ପ୍ଲାଟଫର୍ମ ଜରିଆରେ ବୈଶ୍ୱିକ ଯୋଗାଯୋଗ ସ୍ଥାପନ ଏବଂ ମୁକ୍ତ ଜଳପଥ ବାୟୁପଥ ସୁନିଶ୍ଚିତ କରିବା। ନମ୍ବର 8, ବନ୍ଦ ଲଫାଫା ବ୍ୟବସ୍ଥା ବନ୍ଦ କରିବାକୁ କହି କେନ୍ଦ୍ର ଉପରେ ମନଇଚ୍ଛା ବର୍ଷିଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ବା ଓଆର୍ଓପି ମାମଲାର ଶୁଣାଣି କରୁଥିବା ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କାଲି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କେନ୍ଦ୍ର ସରକାର ସବୁ ପ୍ରସଙ୍ଗରେ ବନ୍ଦ ଲଫାଫାରେ ନିଜର ଜବାବ ରଖୁଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ସିଜେଆଇ। ଏଥିସହ ବନ୍ଦ ଲଫାଫା ବ୍ୟବସ୍ଥା ବନ୍ଦ କରାଯିବ ସପକ୍ଷରେ ମତ ରଖିଛନ୍ତି। କାଲି ଓଆର୍ଓପି ପ୍ରସଙ୍ଗରେ ଆଟର୍ଣ୍ଣି ଜେନେରାଲ ପ୍ରତିରକ୍ଷା ମନ୍ତ୍ରଣାଳୟର ଜବାବକୁ ବନ୍ଦ ଲଫାଫାରେ ଦାଖଲ କରିଥିବା ବେଳେ ଏହାକୁ ସର୍ବୋଚ୍ଚ ଅଦାଲତ ଗ୍ରହଣ କରିନାହାନ୍ତି। ବନ୍ଦ ଲଫାଫାକୁ ଗ୍ରହଣ ନକରି ସିଜେଆଇ ଏହାକୁ କୋର୍ଟ ଭିତରେ ପଢ଼ିବାକୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣଙ୍କୁ କହିଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ଆମେ କୌଣସି ପ୍ରକାରର ଗୁପ୍ତ କିମ୍ବା ବନ୍ଦ ଲଫାଫା ଗ୍ରହଣ କରିବୁ ନାହିଁ। ଏଥିପ୍ରତି ମୋର ବ୍ୟକ୍ତିଗତ ବିରୋଧ ରହିଛି। କୋର୍ଟରେ ଯେମିତି ହେଲେ ସ୍ୱଚ୍ଛତା ରହିବା ଦରକାର। ନମ୍ବର 9, ପଦ୍ମଲକ୍ଷ୍ମୀଙ୍କ ରୂପରେ କେରଳକୁ ମିଳିଲା ପ୍ରଥମ ତୃତୀୟ ଲିଙ୍ଗୀ ଆଇନଜୀବୀ। କେରଳକୁ ମିଳିଛି ପ୍ରଥମ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗୀ ଆଇନଜୀବୀ। ପଦ୍ମଲକ୍ଷ୍ମୀ ଆଇନଜୀବୀ ଭାବେ ମାନ୍ୟତା ପାଇବା ସହ ରାଜ୍ୟ ବାର୍ କାଉନସିଲରେ ପଞ୍ଜୀକରଣ କରିଛନ୍ତି। କେରଳର ଶିଳ୍ପମନ୍ତ୍ରୀ ପି ରାଜୀବ ଇନଷ୍ଟାଗ୍ରାମରେ ପଦ୍ମଙ୍କ ଗୋଟିଏ ଫଟୋ ପୋଷ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମନ୍ତ୍ରୀ ରାଜୀବଙ୍କ ସୂଚନା ଅନୁଯାୟୀ 1500ରୁ ଅଧିକ ଆଇନ ପାଠ୍ୟକ୍ରମରେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ବାର୍ କାଉନସିଲରେ ପଞ୍ଜୀକରଣ କରିବା ପରେ ପ୍ରମାଣପତ୍ର ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ପଦ୍ମଲକ୍ଷ୍ମୀ। ପଦ୍ମ ଏର୍ଣ୍ଣାକୁଲମ ସରକାରୀ ଆଇନ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି। Number 10, world happiness index, Finland ଦୁନିଆର ସବୁଠୁ ସୁଖୀ ଦେଶ। ଗ୍ଲୋବାଲ ହାପିନେସ୍ ଇଣ୍ଡେକ୍ସ ରିପୋର୍ଟ 2023 ଜାରି ହୋଇଛି। ଏଥିରେ ସାରା ଦୁନିଆର ସବୁଠୁ ସୁଖୀ ଦେଶଗୁଡ଼ିକର ରାଙ୍କିଂ କରାଯାଇଛି। ତେବେ ଏହି ସୂଚୀର ଶୀର୍ଷ 20ରେ ଦକ୍ଷିଣ ଏସିଆର ଗୋଟିଏ ବି ଦେଶ ନାହାନ୍ତି। ରାଙ୍କିଂର ଶୀର୍ଷରେ ଫିନଲ୍ୟାଣ୍ଡ ରହିଛି। ଲଗାତାର ଷଷ୍ଠ ବର୍ଷରେ ଫିନଲ୍ୟାଣ୍ଡ ଏହି ସ୍ଥାନରେ ରହିଛି। ଫିନଲ୍ୟାଣ୍ଡର ଜନସଂଖ୍ୟା 55 ଲକ୍ଷରୁ ଅଧିକ ଅଟେ। ହାପିନେସ୍ ସୂଚକାଙ୍କରେ ଫିନଲ୍ୟାଣ୍ଡକୁ 7.82 ଅଙ୍କ ମିଳିଛି। ହାପିନେସ୍ ସୂଚକାଙ୍କରେ କୌଣସି ଦେଶର ଜିଡିପି, ଏଠାରେ ଜୀବନର ମାନ ଏବଂ ହାରାହାରି ବୟସ ଆଧାରରେ ରାଙ୍କିଂ ଜାରି କରାଯାଇଥାଏ। ରିପୋର୍ଟ ଅନୁସାରେ ପ୍ରଥମ ସ୍ଥାନରେ ଫିନଲ୍ୟାଣ୍ଡ, ଦ୍ୱିତୀୟରେ ଡେନମାର୍କ ରହିଛି। ସାରା ଦୁନିଆରେ ନିଜର ସୁନ୍ଦର ପରିବେଶ ପାଇଁ ପରିଚିତ ଥିବା ଆଇସଲ୍ୟାଣ୍ଡ ତୃତୀୟରେ ରହିଛି। ଚତୁର୍ଥ ସ୍ଥାନରେ ଇସ୍ରାଏଲ ଏବଂ ପଞ୍ଚମ ସ୍ଥାନରେ ନେଦରଲ୍ୟାଣ୍ଡ ରହିଛି। ସୁଖୀ ଦେଶ ତାଲିକାର ଷଷ୍ଠ ସ୍ଥାନରେ ସ୍ୱିଡେନ ରହିଛି। 150 ଦେଶର ସୂଚୀରେ ଭାରତ 136ତମ ସ୍ଥାନରେ ରହିଛି। ନମ୍ବର 11, ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଖାସ୍ ଉପହାର ଦେଲେ ପିଏମ୍ ମୋଦି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ରବିବାର ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ତେବେ ଏହି ସମୟରେ ପିଏମ୍ ମୋଦି କିସିଦାଙ୍କୁ କଦମୁଡ୍ ଜାଲି ବାକ୍ସରେ କର୍ଣ୍ଣାଟକର ଚନ୍ଦନର ବୁଦ୍ଧ ପ୍ରତିମା ଉପହାର ଦେଇଛନ୍ତି। ଏହି ବୁଦ୍ଧ ପ୍ରତିମା ଖୁବ୍ ଖାସ୍ ଏଥିପାଇଁ, କାରଣ ଚନ୍ଦନ କାଠରେ ଖୋଦେଇ କରିବାର କଳା ଏବଂ ଉତ୍କୃଷ୍ଟ ଏବଂ ପ୍ରାଚୀନ ଶିଳ୍ପ। ଏହି ବହୁ ଦଶନ୍ଧିରୁ କର୍ଣ୍ଣାଟକରେ ପ୍ରଚଳିତ। ଏହି ଶିଳ୍ପରେ ସୁଗନ୍ଧିତ ଚନ୍ଦନ କାଠରେ ସୂକ୍ଷ୍ମ ଡିଜାଇନକୁ ତିଆରି କରାଯାଇଥାଏ, ଯାହା କଷ୍ଟସାଧ୍ୟ ମଧ୍ୟ ହୋଇଥାଏ। ଏହି କଳାକୃତି ଖୁବ୍ ଆକର୍ଷଣୀୟ ମଧ୍ୟ ହୋଇଥାଏ। ଏହି କଳା ଦ୍ୱାରା ମୂର୍ତ୍ତି ଏବଂ ଅନ୍ୟ ସାଜସଜ୍ଜା ବସ୍ତୁ ତିଆରି କରାଯାଇଥାଏ। ଜାପାନ ପ୍ରଧାନମନ୍ତ୍ରୀ କିସିଦା ଔପଚାରିକ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ G7 Hiroshima ଶିଖର ସମ୍ମିଳନୀରେ ଆମନ୍ତ୍ରିତ କରିଛନ୍ତି। ନମ୍ବର 12, ଆମ ହସ୍ପିଟାଲ ଯୋଜନା ପ୍ରକଳ୍ପର ପ୍ରଶାସନିକ ଅନୁମୋଦନ ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା। ରାଜ୍ୟ ସରକାରଙ୍କ 5ଟି ନୀତି ଅନୁସାରେ ପ୍ରଣୀତ ଆମ ହସ୍ପିଟାଲ ଯୋଜନା ଅନ୍ତର୍ଭୁକ୍ତ ହସ୍ପିଟାଲଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ପ୍ରକଳ୍ପର ପ୍ରଶାସନିକ ଅନୁମୋଦନ କ୍ଷମତା ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଫଳରେ ଏଥିପାଇଁ ହେଉଥିବା ବିଳମ୍ବ ଏଡ଼ାଯାଇ ପାରିବ ଏବଂ କ୍ଷେତ୍ରୀୟ ସ୍ତରରେ ଆବଶ୍ୟକତା ଅନୁସାରେ ପ୍ରକଳ୍ପରେ ଛୋଟମୋଟ ପରିବର୍ତ୍ତନ କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ପ୍ରକଳ୍ପର ପ୍ରସ୍ତୁତି, ଏହାର ଅନୁମୋଦନ, କାର୍ଯ୍ୟାନ୍ୱୟନ ସଂସ୍ଥା ଚୟନ, କ୍ଷେତ୍ରସ୍ତରୀୟ ଅନୁଧ୍ୟାନ, ଅଗ୍ରଗତି ସମୀକ୍ଷା ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଆଦି କ୍ଷମତା ଜିଲ୍ଲାସ୍ତରୀୟ କମିଟିକୁ ପ୍ରଦାନ କରାଯାଇଛି ବୋଲି ବିଭାଗୀୟ ଶାସନ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି। ନମ୍ବର 13, ଲିଭ୍ ଇନ୍ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ପ୍ରଶ୍ନବାଣରେ ଆବେଦନକାରୀଙ୍କୁ ଘାଇଲା କଲେ ସୁପ୍ରିମକୋର୍ଟ। ପ୍ରେମୀ ଯୁଗଳ ଲିଭ୍ ଇନ୍ ସମ୍ପର୍କରେ ରହିବା ପୂର୍ବରୁ ପଞ୍ଜୀକରଣ କରିବା ଉଚିତ, ଏନେଇ ଆଇନର ବ୍ୟବସ୍ଥା କରାଯାଉ ବୋଲି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ସମୟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏପରି ଆବେଦନକୁ ତ୍ରୁଟିଯୁକ୍ତି ଚିନ୍ତାଧାରା ବୋଲି କହି କଡ଼ା ଟିପ୍ପଣୀ କରିଛନ୍ତି। ଏଥିସହ ପ୍ରଶ୍ନବାଣରେ ଆବେଦନକାରୀଙ୍କୁ ଘାଇଲା କରିଛନ୍ତି। ଆଜି ଉକ୍ତ ଆବେଦନକୁ ଦେଖି ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ଏହା କ'ଣ? ଏଠାକୁ ଲୋକମାନେ ଯାହା ମନ ସେଇଟା ନେଇ ଆସୁଛନ୍ତି। ଏପରି ଆବେଦନ ଉପରେ ଏଣିକି ଆମେ ଜରିମାନା ଲଗାଇବା ଆରମ୍ଭ କରିବୁ। କେଉଁଠି ପଞ୍ଜୀକରଣ ହେବ? କ'ଣ କେନ୍ଦ୍ର ସରକାରଙ୍କ ପାଖରେ? ଲିଭ୍ ଇନ୍ରେ ରହୁଥିବା ଲୋକଙ୍କ ସହ କେନ୍ଦ୍ରର କ'ଣ ସମ୍ପର୍କ? ଆପଣ ସେମାନଙ୍କ ସୁରକ୍ଷା ଚାହୁଁଛନ୍ତି ନା ଲୋକମାନେ ଲିଭ୍ ଇନ୍ରେ ରୁହନ୍ତୁ ବୋଲି ଚାହୁଁନାହାନ୍ତି? ଦୟାକରି ଆବେଦନକାରୀଙ୍କ ଉପରେ ଯେମିତି ହେଲେ ଜରିମାନା ଲାଗୁ କରାଯାଉ। ଏହା ଏକ ଭୁଲ ଚିନ୍ତାଧାରା, ଏହାକୁ ଅଗ୍ରାହ୍ୟ କରାଯାଉଛି। ନମ୍ବର 14, ବିଜେପିକୁ ଆପ୍ ଭୟ, ଦିଲ୍ଲୀ ବଜେଟ୍ ତାରିଖକୁ ମଞ୍ଜୁରୀ ଦେଲେନି କେନ୍ଦ୍ର ସରକାର। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏବଂ କେନ୍ଦ୍ର ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଖବର ଅନୁସାରେ, କେନ୍ଦ୍ର ସରକାରଙ୍କ ଅନୁମତି ନ ମିଳିବା କାରଣରୁ ମଙ୍ଗଳବାର ଦିଲ୍ଲୀ ବିଧାନସଭାରେ ବଜେଟ୍ ଆଗତ ହୋଇପାରିବ ନାହିଁ। ସୂଚନା ଅନୁସାରେ, ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି ଯେ କେନ୍ଦ୍ର ସରକାର ଦିଲ୍ଲୀ ବଜେଟ୍ ଉପରେ ସୋମବାର ରୋକ ଲଗାଇଛନ୍ତି। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏପରି ହୋଇଛି। ସେ କହିଛନ୍ତି ଯେ ଆଜି ସକାଳେ ଦିଲ୍ଲୀ ବଜେଟ୍ ଆଗତ ହେବ ନାହିଁ। ଖବର ଅନୁସାରେ, ଦିଲ୍ଲୀ ସରକାରଙ୍କ ବଜେଟ୍ ଉପରେ କେନ୍ଦ୍ର ସରକାର କିଛି ତଥ୍ୟ ମାଗିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦିଲ୍ଲୀ ବଜେଟ୍କୁ ବର୍ତ୍ତମାନ ଅନୁମତି ଦେଇନାହିଁ। ଫଳରେ ବଜେଟ୍ ଆଗତ ତାରିଖ ଆଗକୁ ବଢ଼ିପାରେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରର ଏହି ପଦକ୍ଷେପ ଉପରେ ଆପତ୍ତି ଉଠାଇଛନ୍ତି। ସୂତ୍ର ଅନୁସାରେ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦିଲ୍ଲୀ ବଜେଟ୍ ଉପରେ ନିଜର ମଞ୍ଜୁରୀ ପ୍ରଦାନ କରିନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀରେ ବଜେଟ୍ ପାଇଁ କେନ୍ଦ୍ରର ଅନୁମତି ବାଧ୍ୟତାମୂଳକ ହୋଇଥାଏ। ନମ୍ବର 15, ନିବେଶକଙ୍କୁ ପୁଣି କନ୍ଦେଇଲା ସେୟାର ବଜାର, ଗୋଟିଏ ଦିନରେ ବୁଡ଼ିଲା 2 ଲକ୍ଷ କୋଟି ଟଙ୍କା। ଘରୋଇ ପୁଞ୍ଜିବଜାର ସୋମବାର ହ୍ରାସ ସହ ବନ୍ଦ ହୋଇଛି। ବିଶ୍ୱରେ ବ୍ୟାଙ୍କିଂ ସଙ୍କଟକୁ ନେଇ ଚିନ୍ତା ଏବଂ ବିଶ୍ୱ ବଜାରରେ ନକାରାତ୍ମକ ସଂକେତ ମଧ୍ୟରେ ଆର୍ଥିକ, ସୂଚନା ପ୍ରଯୁକ୍ତି ଏବଂ ପୁଞ୍ଜିଗତ ବସ୍ତୁର ସେୟାରରେ ଅଧିକ ବିକ୍ରି ଯୋଗୁଁ ଏହି ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ 30 ସେୟାର ବିଶିଷ୍ଟ ସୂଚକାଙ୍କ ସେନ୍ସେକ୍ସ 360.95 ଅଙ୍କ ହ୍ରାସ ସହ 57,628.95 ଅଙ୍କରେ ବନ୍ଦ ହୋଇଛି। ସେପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 111.65 ଅଙ୍କ ଖସି 16,988.40 ସ୍ତରରେ ବନ୍ଦ ହୋଇଛି। ସରଳ ଶବ୍ଦରେ କହିବାକୁ ଗଲେ, ନିବେଶକଙ୍କୁ କାଲି ପ୍ରାୟ 1.98 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ନମ୍ବର 16, ଭାରତରେ ପ୍ରଥମ ଥର 60,000 ଡେଇଁଲା ସୁନା ମୂଲ୍ୟ। ଭାରତୀୟ ସରାଫା ବଜାର ସୋମବାର ସୁନା ରୂପା ଦର ଜାରି କରିଛି। ସୁନାର ଦୃଢ଼ ବୈଷୟିକ ସ୍ଥିତି ମଧ୍ୟରେ ଦିଲ୍ଲୀ ସରାଫା ବଜାର ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ, ସୋମବାର ଭାରତୀୟ ବଜାରରେ ପ୍ରଥମ ଥର ସୁନା ମୂଲ୍ୟ 60,000 ଟପିଛି, ଯାହାକି ଏହାର ସର୍ବକାଳୀନ ସ୍ତର। ସୂଚନା ଅନୁଯାୟୀ, ସୋମବାର ସୁନା 1,400 ଟଙ୍କା ବୃଦ୍ଧି ସହ 60,100 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିପରି ରୂପା ମଧ୍ୟ 69,340 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ନମ୍ବର 17, ଜାତୀୟ ପତାକାକୁ ଖଲିସ୍ତାନ ସମର୍ଥକଙ୍କ ଅପମାନ, ଚେତାବନୀ ଦେଲା ଭାରତ। ସୁଧୁରୁ ନାହାନ୍ତି ଖଲିସ୍ତାନ ସମର୍ଥକ। ବ୍ରିଟେନର ଲଣ୍ଡନରେ ଥିବା ଭାରତୀୟ ହାଇ କମିଶନରେ ଲାଗିଥିବା ତ୍ରିରଙ୍ଗା ପତାକାକୁ ଅପମାନ କରାଯାଇଛି। ଖଲିସ୍ତାନୀ ସମର୍ଥକଙ୍କ ଦ୍ୱାରା ଉକ୍ତ ତ୍ରିରଙ୍ଗା ପତାକାକୁ କାଢ଼ି ଖଲିସ୍ତାନୀ ପତାକା ଲଗାଯାଇଛି। ଏହାକୁ ନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅସନ୍ତୋଷ ବ୍ୟକ୍ତ କରିଛି। ଭାରତ ଜଣେ ବରିଷ୍ଠ ବ୍ରିଟିଶ କୂଟନୀତିଜ୍ଞଙ୍କୁ ଡକେଇ ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ ବ୍ରିଟେନକୁ ହାଇକମିଶନ ବାହାରେ ସୁରକ୍ଷା ଯୋଗାଇ ଦିଆନଯିବା କାରଣ ସମ୍ପର୍କରେ ଜବାବ ଦେବାକୁ କୁହାଯାଇଛି। ମନ୍ତ୍ରଣାଳୟ କହିଛି ଯେ ବ୍ରିଟେନରେ ଭାରତୀୟ କୂଟନୀତିଜ୍ଞଙ୍କ ସୁରକ୍ଷା ମଧ୍ୟରେ ଭେଦଭାବ ରହିଛି, ଯାହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ନମ୍ବର 18, ଜଳବାୟୁ ପରିବର୍ତ୍ତନ ଉପରେ ଚିନ୍ତା ପ୍ରକଟ କଲେ ଜାତିସଂଘ ମୁଖ୍ୟ। ବର୍ତ୍ତମାନ ସମୟରେ ଦୁନିଆ ଜଳବାୟୁ ପରିବର୍ତ୍ତନର କୁପରିଣାମର ମୁକାବିଲା କରୁଛି। ଏହାରି ଭିତରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ସୋମବାର ବିଶ୍ୱର ସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ସୋମବାର ସେ ଚେତାବନୀ ଦେଇ କହିଛନ୍ତି ଯେ ବିନାଶକାରୀ ଗ୍ଲୋବାଲ ୱାର୍ମିଂରୁ ବଞ୍ଚିବା ପାଇଁ ଆମ ହାତରୁ ସମୟ ସରି ଚାଲିଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ବର୍ତ୍ତମାନ ମଣିଷ ପତଳା ବରଫ ଉପରେ ରହିଛି ଏବଂ ଏହି ବରଫ ଦ୍ରୁତ ଗତିରେ ତରଳିବାରେ ଲାଗିଛି। ଏଥିରୁ ବଞ୍ଚିବା ପାଇଁ ଆମକୁ ସବୁ ଦିଗରୁ ଜଳବାୟୁ ପରିବର୍ତ୍ତନ ବିରୋଧରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ ଏହି ସଙ୍କଟର ମୁକାବିଲା ପାଇଁ ଧନୀ ଦେଶଗୁଡ଼ିକୁ 2040 ସୁଦ୍ଧା ନୂଆ ଜୀବାଶ୍ମ ଇନ୍ଧନର ସନ୍ଧାନ ଏବଂ କୋଇଲା, ତେଲ ଏବଂ ଗ୍ୟାସ ବ୍ୟବହାର ଛାଡ଼ିବା ପାଇଁ ଆହ୍ୱାନ କରିଛନ୍ତି। ନମ୍ବର 19, ଆତ୍ମସମର୍ପଣ କଲେ ଅମୃତପାଲଙ୍କ ଦାଦା ଡ୍ରାଇଭର। ଖଲିସ୍ତାନ ସମର୍ଥକ ତଥା ୱାରିସ ପଞ୍ଜାବ ଦେର ମୁଖ୍ୟ ଅମୃତପାଲ ସିଂଙ୍କ ସହ ତାଙ୍କ ସହଯୋଗୀଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ରବିବାର ବିଳମ୍ବିତ ରାତିରେ ଅମୃତପାଲ ସିଂଙ୍କ ଚାଚା ହରଜିତ ସିଂ ଏବଂ ତାଙ୍କର ଡ୍ରାଇଭର ପଞ୍ଜାବ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଅମୃତପାଲଙ୍କ ସହ ଗାଡ଼ିରେ ତାଙ୍କର ଚାଚା ହରଜିତ ଉପସ୍ଥିତ ଥିଲେ। ପୋଲିସ ଅମୃତପାଲଙ୍କୁ ଧରିବାକୁ ଯିବା ବେଳେ ତାଙ୍କର ଚାଚା, ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତି ଖସି ପଳାଇଥିଲେ। ଜଳନ୍ଧରର ଗ୍ରାମୀଣ ଏସ୍ଏସ୍ପି ସୂର୍ଯ୍ୟଦୀପ ସିଂ ଏହି ସୂଚନା ଦେଇଛନ୍ତି। ଉଭୟଙ୍କ ପାଖରୁ ପୋଲିସ ଏକ ମର୍ସିଡିଜ୍ କାର ମଧ୍ୟ ଜବତ କରିଛି। ଦାଦା ହରିଜିତ ସିଂ ଅମୃତପାଲଙ୍କ ପରାମର୍ଶଦାତା। ଯେତେବେଳେ ପଞ୍ଜାବ ପୋଲିସ ତାଙ୍କ ପିଛା କରିଥିଲା, ସେତେବେଳେ ସେ ଆଉ ଅମୃତପାଲ ଭିନ୍ନ ହୋଇଯାଇଥିଲେ। ନମ୍ବର 20, ବେରୋଜଗାର ଯୁବକଙ୍କ ପାଇଁ ଯୁବ ନିଧି ଯୋଜନା ଘୋଷଣା କଲା କଂଗ୍ରେସ। ବିଧାନସଭା ନିର୍ବାଚନକୁ ନେଇ ସରଗରମ କର୍ଣ୍ଣାଟକ ରାଜନୀତି। କ୍ଷମତା ଦଖଲ ପାଇଁ ଅଣ୍ଟା ଭିଡ଼ିଲେଣି ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ଏବଂ ଜେଡିଏସ୍। ଦଳଗୁଡ଼ିକ ପକ୍ଷରୁ ରାଲି ଏବଂ ଜନସଭା ମଧ୍ୟ ଆରମ୍ଭ ହୋଇଗଲାଣି। ଶାସକ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ପ୍ରସ୍ତୁତି ଜୋରଦାର କରିଛି। ଏହି କ୍ରମରେ ସୋମବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଜ୍ୟର ବେରୋଜଗାର ଯୁବବର୍ଗଙ୍କ ପାଇଁ ଯୁବ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ପାର୍ଟି ଚତୁର୍ଥ ଗ୍ୟାରେଣ୍ଟି ଦେଇଛି। ବେଲଗାଭିରେ କାଲି ଆୟୋଜିତ ଯୁବ କ୍ରାନ୍ତି ସମାବେଶରେ ପାର୍ଟି ଘୋଷଣା କରିଛି ଯେ ରାଜ୍ୟର ସ୍ନାତକ ଡିଗ୍ରୀ ହାସଲ କରିଥିବା ବେରୋଜଗାରୀ ଯୁବକଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ 3,000 ଟଙ୍କା ପ୍ରଦାନ କରାଯିବ। ଏପରିକି ରାଜ୍ୟର ଡିପ୍ଲୋମାଧାରୀ ବେରୋଜଗାର। ବେରୋଜଗାର ଯୁବକଙ୍କୁ ମାସକୁ 1500 ଟଙ୍କା ଭତ୍ତା ଦିଆଯିବ। ଦଳ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରାଯିବ ବୋଲି କଂଗ୍ରେସ କହିଛି। ନମ୍ବର 21, ହାତୀ କରିଡର ପାଇଁ ଖର୍ଚ୍ଚ ହେବ 50 କୋଟି ଟଙ୍କା, କହିଲେ ପିସିସିଏଫ୍। ବିଦ୍ୟୁତ୍ ଆଘାତରେ ହାତୀ ମୃତ୍ୟୁ ପ୍ରସଙ୍ଗରେ ସବୁଆଡୁ ଚର୍ଚ୍ଚା ହେବା ପରେ ସୋମବାର ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍, ଅର୍ଥାତ୍ Principal Chief Conservator of Forest। ବିଦ୍ୟୁତ୍ ଆଘାତରେ ହାତୀଙ୍କ ମୃତ୍ୟୁ ଏବେ ଚିନ୍ତା ବଢ଼ାଇଥିବା ପିସିସିଏଫ୍ ନିଜେ ସ୍ୱୀକାର କରିଛନ୍ତି। ତେଣୁ ଏହାକୁ ନଜରରେ ରଖି ହାତୀ କରିଡର ଯୋଜନାରେ ଚଳିତ ବର୍ଷ 50 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରାୟ 2500 କିଲୋମିଟର ଅଞ୍ଚଳରେ ଏରିକଲ ବଞ୍ଚ କେବିଲିଂ କାର୍ଯ୍ୟ ସରିଥିବା ବେଳେ 3800 କିଲୋମିଟର ଅଞ୍ଚଳରେ ଏରିକଲ ବଞ୍ଚ କେବିଲିଂ କରାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ହାତୀ ଚଲାପଥ ଅଞ୍ଚଳରେ ଥିବା ମୋଟ 13,000 ବିଦ୍ୟୁତ୍ ଖୁଣ୍ଟ ମଧ୍ୟରୁ ଏଯାବତ୍ ପାଖାପାଖି 9000ରୁ ଅଧିକ ମରାମତି ହୋଇଥିବା କହିଛନ୍ତି ପିସିସିଏଫ୍। ନମ୍ବର 22, ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେଲା ପକ୍ଷୀ ସର୍ବେକ୍ଷଣ। ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲା ସାତକୋଶିଆରେ ଆରମ୍ଭ ହୋଇଛି ପକ୍ଷୀ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାତକୋଶିଆରେ ପକ୍ଷୀମାନଙ୍କର ବିବିଧତା ଓ ପ୍ରଜାତି ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ସବୁଠାରୁ ମଜା କଥା ହେଲା, ଇ ବାର୍ଡ ଆପ୍ରେ ପକ୍ଷୀମାନଙ୍କ ସମସ୍ତ ତଥ୍ୟ ଅପଲୋଡ୍ କରାଯାଇ ଲୋକମାନଙ୍କ ପାଇଁ ସହଜରେ ଉପଲବ୍ଧ କରାଯିବ। 19 ମାର୍ଚ୍ଚ 2023ରୁ ଆରମ୍ଭ ହୋଇଥିବା ପକ୍ଷୀ ସର୍ବେକ୍ଷଣ କାର୍ଯ୍ୟ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର ବିଶେଷଜ୍ଞ ଓ ଆଗ୍ରହୀ ଯୁବକ ଯୁବତୀ। ବିହାର ଓ ଛତିଶଗଡ଼ର ଆଦି ରାଜ୍ୟରୁ ପ୍ରାୟ 30 ଆଗ୍ରହୀ ଯୁବକ ଯୁବତୀ ଏହି ସର୍ବେକ୍ଷଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ପ୍ରତିବର୍ଷ ରାଜ୍ୟରେ ପକ୍ଷୀ ଗଣନା କାର୍ଯ୍ୟରେ କେବଳ ଜଳପକ୍ଷୀ ଗଣନା କରାଯାଉଥିଲା। ହେଲେ ଏହି ଟିମ୍ ସମସ୍ତ ପ୍ରକାର ପକ୍ଷୀ ପ୍ରଜାତିର ତଥ୍ୟ ସଂଗ୍ରହ କରିବେ, ଯାହା ରାଜ୍ୟ ପାଇଁ ପ୍ରଥମ ଘଟଣା ବୋଲି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 23, ଦ୍ୱିତୀୟ ରାଉଣ୍ଡ ଜେରା, ଇଡିରେ ହାଜର ହେଲେ କେସିଆରଙ୍କ ଝିଅ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜଡ଼ିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅକୁ କାଲି ପୁଣି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ପର୍ଯ୍ୟାୟ ଜେରା ପାଇଁ କାଲି ବିଆର୍ଏସ୍ ନେତ୍ରୀ କେ କବିତା ଇଡିରେ ହାଜର ହୋଇଛନ୍ତି। କେ କବିତାଙ୍କୁ ଏହି ମାମଲାରେ ପ୍ରଥମେ ମାର୍ଚ୍ଚ 11 ତାରିଖ ଦିନ ଜେରା କରାଯାଇଥିଲା। ଏହାପରେ ପୁଣି ମାର୍ଚ୍ଚ 16 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି କରାଗଲା। କିନ୍ତୁ ଏହି ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଥିସହ ଏହି ଆବେଦନ ଅଦାଲତରେ ବିଚାରାଧୀନ ଥିବା ଦର୍ଶାଇ କବିତା ଇଡିରେ ହାଜର ହୋଇନଥିଲେ। ଏହାପରେ ଇଡି କବିତାଙ୍କ ଆବେଦନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା। ବିନା ଶୁଣାଣିରେ କୋର୍ଟ ରାୟ ନ ଦେବାକୁ ଇଡି ସର୍ବୋଚ୍ଚ ଅଦାଲତକୁ ନିବେଦନ କରିଥିଲା। ଏଥିସହ କେ କବିତାଙ୍କୁ ମାର୍ଚ୍ଚ 20ରେ ଆସି ହାଜର ହେବାକୁ କହିଥିଲା ଇଡି। ନମ୍ବର 24, ଧମକପୂର୍ଣ୍ଣ ମେଲ୍ ପରେ ବଢ଼ିଲା ବଲିଉଡ ଷ୍ଟାର ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ମିଳିଛି ହତ୍ୟା ଧମକ। ଏଥିପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ସଲମାନ ଖାନଙ୍କ ବାସଭବନ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଲମାନଙ୍କୁ Y+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଉଛି ମୁମ୍ବାଇ ପୋଲିସ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କଠାରୁ ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି ମୁମ୍ବାଇ ପୋଲିସ। ଗୋଲ୍ଡି ବ୍ରାର ଓ ରୋହିତ ବ୍ରାର ନାଁରେ ମାମଲା ରୁଜୁ ହୋଇଛି। ତେବେ ଏଫଆଇଆର ମୋହିତ ଗର୍ଗ ନାମକ ଆଇଡିରୁ ମେଲ୍ରୁ ଧମକପୂର୍ଣ୍ଣ ଚେତାବନୀ ଆସିଥିଲା, ଏଫଆଇଆରରେ ଉଲ୍ଲେଖ ହୋଇଛି। ନମ୍ବର 25, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ହାସଲ କଲେ ବିଶ୍ୱାସମତ। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ କ୍ଷମତା ବଜାୟ ରଖିବାରେ ସଫଳ ହୋଇଛନ୍ତି। ସେ ସୋମବାର ଅନୁଷ୍ଠିତ ବିଶ୍ୱାସମତ ସହଜରେ ହାସଲ କରିନେଇଛନ୍ତି। 265 ସାଂସଦ ଭୋଟିଂ ପ୍ରକ୍ରିୟାରେ ଭାଗ ନେଇଥିଲେ। ପ୍ରଚଣ୍ଡ ଗଠବନ୍ଧନକୁ 172 ଓ ବିରୋଧୀଙ୍କୁ 89 ଭୋଟ ମିଳିଥିଲା। ସରକାର ବଞ୍ଚାଇବା ପାଇଁ 138 ଭୋଟର ଆବଶ୍ୟକତା ରହିଥିଲା। ଜଣେ ସାଂସଦ ଅନୁପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ପ୍ରଚଣ୍ଡଙ୍କ ପାର୍ଟି ସିପିଏନ୍ ପାଖରେ ମୋଟ 32 ସିଟ୍ ରହିଛି। ସେ କେପି ଓଲିଙ୍କ ପାର୍ଟି ସିପିଏନ୍ ୟୁଏମ୍ଏଲ୍ ସମେତ ଅନ୍ୟ କେତେଗୁଡ଼ିଏ ଛୋଟ ଦଳ ସହ ମିଶି ସରକାର ଗଠନ କରିଥିଲେ। ନମ୍ବର 26, ଶିକ୍ଷିତ ଜିଲ୍ଲା ଜଗତସିଂହପୁରରେ ବାଲ୍ୟ ବିବାହ ଓ କୁମାରୀ ମାତୃତ୍ୱ ସଂଖ୍ୟା ବଢ଼ୁଛି। ରାଜ୍ୟରେ ଜଗତସିଂହପୁରରେ ବାଲ୍ୟ ବିବାହ ଓ କୁମାରୀ ମାତୃତ୍ୱ ସଂଖ୍ୟା ବଢ଼ୁଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭିସର ଏହି ସୂଚନା ମିଳିଛି। ଏହି ସର୍ଭେ ଅନୁସାରେ ବାଲ୍ୟ ବିବାହରେ ଜାତୀୟ ହାର 23.3% ରହିଥିବା ବେଳେ ଓଡ଼ିଶା ହାର 20.5% ରହିଛି। ବାଲ୍ୟ ବିବାହରେ ରାଜ୍ୟରେ 12ଟି ଜିଲ୍ଲା ଜାତୀୟ ହାରଠାରୁ ଅଧିକ ରହିଛି। ନବରଙ୍ଗପୁର ଜିଲ୍ଲା ଏକ ନମ୍ବରରେ ରହିଥିବା ବେଳେ ସମ୍ବଲପୁରରେ ବାଲ୍ୟ ବିବାହ ସର୍ବନିମ୍ନରେ ରହିଛି। ଏନ୍ଏଫ୍ଏସ୍ଏସ୍ 4 ଅନୁଯାୟୀ ଜଗତସିଂହପୁର ଜିଲ୍ଲାରେ 2015-16ରେ ବାଲ୍ୟ ବିବାହ 9.7% ଥିଲା। ପୁଣି ଏନ୍ଏଫ୍ଏଚ୍ଏସ୍ ସର୍ଭେ 5ରେ ଏହା ବଢ଼ି 2020-21 ବେଳକୁ 12% ହୋଇଗଲା। ଏନ୍ଏଫ୍ଏଚ୍ଏସ୍ 4ରେ ସର୍ଭେ ଅନୁଯାୟୀ 1.2% 15ରୁ 19 ବର୍ଷର ବୟସର ବାଳିକା ମା ହୋଇଥିଲେ। ସେହିପରି ଏନ୍ଏଫ୍ଏସ୍ଏସ୍ 5 ଗଣନାରେ ଏହା ବଢ଼ି 2.6%ରେ ପହଞ୍ଚିଛି। ରାଜ୍ୟରେ ଜଗତସିଂହପୁର ଜିଲ୍ଲା ଶିକ୍ଷା ହାର ଅଧିକ ରହିଛି। ଏହାକୁ ଏକ ଶିକ୍ଷିତ ଜିଲ୍ଲା ବୋଲି କୁହାଯାଏ। ହେଲେ ଶିକ୍ଷିତ ଜିଲ୍ଲାରେ ଏଭଳି ବାଲ୍ୟ ବିବାହ ଓ କମ୍ ବୟସରେ ଝିଅ ମା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 27, ଆସନ୍ତା ଆର୍ଥିକ ବର୍ଷରେ ଉଡ଼ାଣ ଭରିବ ଆଉ 132 ବିମାନ। ଆର୍ଥିକ ବର୍ଷ 2024ରେ 20% ବଢ଼ିବ ଘରୋଇ ଏବଂ ଅନ୍ତର୍ଜାତୀୟ ଏୟାର ଟ୍ରାଫିକ୍। ଭାରତୀୟ କମ୍ପାନୀମାନେ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2024 ଆର୍ଥିକ ବର୍ଷରେ 132 ନୂଆ ଏୟାରକ୍ରାଫ୍ଟ ଯୋଡ଼ିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏୟାର ଇଣ୍ଡିଆ ଆର୍ଥିକ ବର୍ଷରେ 53ଟି ଏୟାରକ୍ରାଫ୍ଟ ଏବଂ ଇଣ୍ଡିଗୋ 49 ଏୟାରକ୍ରାଫ୍ଟ ଯୋଡ଼ିବାକୁ ଯାଉଥିବା ନେଇ ସିଏପିଏ ଏହାର ବାର୍ଷିକ ରେକର୍ଡରେ କହିଛି। ଏହି ନୂଆ ଏୟାରକ୍ରାଫ୍ଟ ଆସିବା ଫଳରେ ମାର୍ଚ୍ଚ 2023ରେ ଥିବା ବିମାନ ସଂଖ୍ୟା 684ରୁ 2024 ମାର୍ଚ୍ଚ ସୁଦ୍ଧା 816 ହୋଇଯିବ। ରିପୋର୍ଟରେ କୁହାଯାଇଛି, ଘରୋଇ ଏୟାର ଟ୍ରାଫିକ୍ 20% ଏବଂ ଅନ୍ତର୍ଜାତୀୟ ଏୟାର ଟ୍ରାଫିକ୍ 22ରୁ 27%, 72ରୁ 75 ମିଲିୟନ ବଢ଼ିବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ତଥ୍ୟ ଅନୁଯାୟୀ, 2022ରେ ଘରୋଇ ଉଡ଼ାଣ ବାର୍ଷିକ 47.5% ବଢ଼ି 123.2 ବିଲିୟନ ହୋଇଛି। ନମ୍ବର 28, ଡବ୍ଲ୍ୟୁପିଏଲ୍, ପ୍ଲେଅଫ୍ରେ ପ୍ରବେଶ କଲା ୟୁପି ୱାରିୟର୍ସ। ଚଳିତ ମହିଳା ପ୍ରିମିୟର ଲିଗ୍ କ୍ରିକେଟରେ ତୃତୀୟ ଦଳ ଭାବେ ୟୁପି ୱାରିୟର୍ସ ପ୍ଲେଅଫ୍ରେ ପ୍ରବେଶ କରିଛି। ସୋମବାର ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ୟୁପି ଟିମ୍ 3 ୱିକେଟରେ ଗୁଜରାଟ ଜାଏଣ୍ଟସକୁ ପରାସ୍ତ କରିଥିଲା। ମୁମ୍ବାଇ ଓ ଦିଲ୍ଲୀ ଟିମ୍ ପୂର୍ବରୁ ପ୍ଲେଅଫ୍ରେ ପ୍ରବେଶ କରିସାରିଛନ୍ତି। ବାଙ୍ଗାଲୋର ଓ ଗୁଜରାଟ ଟିମ୍ ପ୍ଲେଅଫ୍ ରେସ୍ରୁ ବାଦ୍ ପଡ଼ିସାରିଛନ୍ତି। ଗୁଜରାଟ ଅଧିନାୟିକା ଟସ୍ ଜିତି ସ୍ନେହା ରାଣା ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 178 ରନ୍ କରିଥିଲା। ଏହି ସଂଘର୍ଷପୂର୍ଣ୍ଣ ମୁକାବିଲା ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା। ୟୁପି ଟିମ୍ ଗୋଟିଏ ବଲ୍ ବାକି ଥାଉ 7 ୱିକେଟ୍ ହରାଇ ଏଥିରେ ବିଜୟ ହାସଲ କରିଥିଲା। ନମ୍ବର 29, ଇଣ୍ଡିଆ ଗ୍ରାଁ ପ୍ରି 1, କିଶୋରଙ୍କୁ ସ୍ୱର୍ଣ୍ଣ, ଅମିୟ ଜିତିଲେ ରୌପ୍ୟ। ତ୍ରିଭେନ୍ଦ୍ରମର ଏଲ୍ଏନ୍ସିପିଇ ଗ୍ରାଉଣ୍ଡରେ ଅନୁଷ୍ଠିତ ଇଣ୍ଡିଆନ୍ ଗ୍ରାଁ ପ୍ରି 1 ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶା ପ୍ରତିଯୋଗୀ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ସୋମବାର ଜାଭେଲିନ୍ ଥ୍ରୋରେ କିଶୋର କୁମାର ଜେନା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ 81.05 ମିଟର ଦୂରତାକୁ ଜାଭେଲିନ୍ ଥ୍ରୋ କରିଥିଲେ। କର୍ଣ୍ଣାଟକର ମନୁ ଡିପି ଓ ପଞ୍ଜାବର ଅର୍ଶଦୀପ ସିଂ ଯଥାକ୍ରମେ ରୌପ୍ୟ ଓ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସେହିପରି 100 ମିଟର ରେସ୍ରେ ଅମିୟ ମଲ୍ଲିକ ରୌପ୍ୟ ପଦକ ଜିତିବାରେ ସଫଳ ହୋଇଛନ୍ତି। ସେ 10.69 ସେକେଣ୍ଡ ସମୟ ନେଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ମାଲଡିଭ୍ସର ହାସନ ସୈୟଦ 10.67 ସେକେଣ୍ଡ ସମୟ ସହ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଦିଲ୍ଲୀର ଅମିତ ତିୱାରୀ 10.90 ସେକେଣ୍ଡ ସହ ବ୍ରୋଞ୍ଜ ପଦକ ହାତେଇଛନ୍ତି। ନମ୍ବର 30, ତୁର୍କୀରେ 61 ଦିନ ଟ୍ରେନିଂ ନେବେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଭାରତର ନୀରଜ ଚୋପ୍ରା ଆଗାମୀ ଆନ୍ତର୍ଜାତୀୟ ଇଭେଣ୍ଟ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେ ତୁର୍କୀର ଗ୍ଲୋରିଆ ସ୍ପୋର୍ଟସ ଆରିନାରେ ପ୍ରଶିକ୍ଷଣ ନେବେ। 25 ବର୍ଷୀୟ ଏହି ଷ୍ଟାର ଜାଭଲିନ୍ ଥ୍ରୋଅର 61 ଦିନ ଧରି ଏଠାରେ ପ୍ରଶିକ୍ଷଣ ନେବେ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ସୋମବାର ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଗତବର୍ଷ ମଧ୍ୟରେ ସେ ଏଠାରେ 25 ଦିନ ପ୍ରଶିକ୍ଷଣ ନେଇଥିଲେ। ଏପ୍ରିଲ 1ରେ ନୀରଜ ତୁର୍କୀ ଅଭିମୁଖେ ଗସ୍ତ କରିବେ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେ ମେ 31 ପର୍ଯ୍ୟନ୍ତ ସେଠାରେ ରହିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।